40 ବର୍ଷର ଭେଣ୍ଡିଆ ଟୋକା ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିଜ ନେତାଙ୍କ ଅନୁମୋଦନ ହାସଲ କରିପାରୁଛି। ରାଜ୍ୟ ସରକାରରେ ଚାଲିଥିବା ଏପରି ବିକଳ ବ୍ୟବସ୍ଥାର ଗୁମର ଖୋଲିଦେଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକୀୟ ମାଧ୍ୟମରେ ସରକାରୀ ବ୍ୟବସ୍ଥାର ପୋଲ ଖୋଲିଦେଇଛନ୍ତି ସୌମ୍ୟରଞ୍ଜନ। କେବଳ ସେତିକି ନୁହେଁ, ପ୍ରଶାସନିକ ସ୍ତରରେ ଚାଲିଥିବା ଅଜାଗା ଦୃଶ୍ୟକୁ ସମ୍ପାଦକୀୟ ମାଧ୍ୟମରେ ଲେଖି ପୁଣି ଚର୍ଚ୍ଚାକୁ ଆସିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଲେଖୁ ଲେଖୁ ଲେଖିଦେଲେ ସରକାରଙ୍କ ଫାଇଲରେ ଚାଲିଥିବା ଗୁମର, ଆଉ ଖୋଲିଦେଲେ ରାଜ୍ୟ ସରକାରରେ ଚାଲିଥିବା କାର୍ଯ୍ୟଶୈଳୀ। ନବୀନ ବାବୁଙ୍କୁ କୃତଜ୍ଞତା, କିନ୍ତୁ ଶୀର୍ଷକ ଲେଖାରେ ପ୍ରଥମେ ପ୍ରଶଂସା ଓ ନିନ୍ଦା ଦେଇ ସରକାରକୁ ଘେରିଛନ୍ତି ସୌମ୍ୟରଞ୍ଜନ। ନଜର ପକାନ୍ତୁ ସୌମ୍ୟରଞ୍ଜନଙ୍କ ଏହି ଲେଖା ଉପରେ, କିପରି ଭାବେ ବନ୍ଦେ ଉତ୍କଳ ଜନନୀ ଗୀତର ଭାବାର୍ଥ କାଢ଼ି ସରକାରକୁ ଘେରିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଲେଖା ମାଧ୍ୟମରେ କହିଛନ୍ତି ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମୟରେ ଓଡ଼ିଶା ଆଜି ଆଉ ନାହିଁ, ସାଟେଲାଇଟ୍ର ଚିତ୍ର ତାକୁ ଖୋଜି ପାଇପାରୁନାହିଁ। ସୌମ୍ୟରଞ୍ଜନ ଆହୁରି ଉଲ୍ଲେଖ କରିଛନ୍ତି ଯେ ପର୍ବତମାଳାର ଶିଖର ତରଙ୍ଗ ପଥର ମାଫିଆଙ୍କ ଦ୍ୱାରା ହଜିଯାଇଛି, ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀ ଶୁଖିଯାଇଛି। ଅଷ୍ଟମ ଶ୍ରେଣୀର ପିଲା ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହିଁ, ଆଉ ମୋ କୁଡ଼ିଆଟିଏ ପାଇବା ପାଇଁ କେତେ ଚଞ୍ଚକତା କରିବାକୁ ପଡ଼ୁଛି ବୋଲି ସୌମ୍ୟରଞ୍ଜନ ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହେଁ, ତିନି ମହଲା ଘର କାର୍ ଚଢ଼ୁଥିବା ବ୍ୟକ୍ତି ଘର ପାଉଥିବା ବେଳେ ପଲିଥିନ୍ ତଳେ ରହୁଥିବା ଅସହାୟ ବୁଢ଼ୀଟି ନିର୍ବାଚନରେ ଭୋଟ୍ ଦେଇନଥିବାରୁ ସେଥିରୁ ବଞ୍ଚିତ ହେଉଛି ବୋଲି ଶ୍ରୀ ପଟ୍ଟନାୟକ ତାଙ୍କ ଲେଖାରେ ଉଲ୍ଲେଖ କରି ସରକାରଙ୍କୁ ପୁଣି ଥରେ ସମାଲୋଚନା କରିବାକୁ ପଛାଇନଥାନ୍ତି। ସୌମ୍ୟରଞ୍ଜନଙ୍କ ଏହି ସମ୍ପାଦକୀୟ ଲେଖାକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଥରେ ଝଡ଼ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ।